ଆୟୁର୍ବେଦ ଚିକିତ୍ସାକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୈଦ୍ୟ ଯୋଗେଶ୍ୱର ଦାସର ପ୍ୟାର ଭରା ନମସ୍କାର। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କାଶ ରୋଗର ଘରୋଇ ଉପଚାର ବିଷୟରେ। କାଶ ରୋଗକୁ କେମିତି ଘରେ ନିଜ ବାଡ଼ି ବଗିଚାରେ ମିଳୁଥିବା ଗଛ, ଔଷଧୀୟ ଗଛ, ଚେର ମୂଳରୁ କାଶ ରୋଗକୁ ଦୂର କରିପାରିବା, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଆଗକୁ ଯଦି ଆୟୁର୍ବେଦ ଶାସ୍ତ୍ର, ଘରୋଇ ଉପଚାର ଏବଂ ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜିର ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। କାଶ ରୋଗରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଔଷଧ ଗୁଡ଼ିକ ଆପଣ ଅନଲାଇନ୍ ମାଧ୍ୟମରେ କିଣିବାକୁ ଚାହୁଁଥିଲେ, ତଳେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇ ଆମାଜନରୁ ଅନଲାଇନ୍ରେ ମଧ୍ୟ କିଣିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା କାଶ ରୋଗର ଘରୋଇ ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ। ଚିକିତ୍ସା ନମ୍ବର 1: ପୁରୁଣା ତେନ୍ତୁଲି, ଯେଉଁଥିରେ ତେଲ, ଲୁଣ, ମସଲା ଇତ୍ୟାଦି ପଡ଼ିନଥିବ, ତହିଁରୁ 2 ତୁଲା, ଆଖୁ ଗୁଡ଼ 2 ତୁଲା ଅଧପା ପାଣିରେ ବତୁରାଇ ସରବତ ପରି 3 ଭାଗ କରି ଦିନକୁ 3 ପାନ ଖାଇବ। କିଛି ପୁରୁଣା ତେନ୍ତୁଲି ପଥର ବାସନରେ ରଖି ଖରାରେ ଶୁଖାଇବ। ଗରମ ଗରମ ତେନ୍ତୁଲି ଟିକିଏ ଟିକି ଟିକିଏ ଚାଟି ଖାଇବ। ଏହିପରି ରୋଗମୁକ୍ତ ହେବା ପର୍ଯ୍ୟନ୍ତ ଖାଇବ। ଯକ୍ଷ୍ମା ରୋଗ ଛଡ଼ା ଯେକୌଣସି କାଶରେ ଉପରୋକ୍ତ ଔଷଧ ଖାଇବ। ଏପରିକି ଜ୍ୱର ଓ ନିମୋନିଆ ଅବସ୍ଥାରେ କାଶ ଥିଲେ ନିର୍ଭୟରେ ଏହି ଔଷଧ ଖାଇପାରିବ। ଉପରୋକ୍ତ ବା ଏହି ମାତ୍ରା ବୟସ୍କ ଲୋକଙ୍କ ପାଇଁ ଅଟେ। ଯଦି ଆପଣ ବାଳକମାନଙ୍କ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଧ ମାତ୍ରା ବ୍ୟବହାର କରିପାରିବେ। ତେନ୍ତୁଳିକୁ କିପରି ଭାବରେ ସଂଗ୍ରହ କରିବେ, ସେ ବିଷୟରେ ଜାଣିନିଅନ୍ତୁ। ମାର୍ଚ୍ଚରୁ ଏପ୍ରିଲ ମାସରେ ତେନ୍ତୁଳି ଗଛର ଚୋପା ଥିବା ତେନ୍ତୁଳି ଆଣି ଘରେ ଚୋପା ଛଡ଼ାଇ ମଞ୍ଜି କାଢ଼ି ପ୍ରାୟ 1 ମାସ ଖରାରେ ଶୁଖାଇ ରଖିବ। ବଜାରରେ ବିକ୍ରି ତେନ୍ତୁଳିରେ ବହୁତ ମଇଳା ହୋଇଥାଏ। ଉପଚାର ନମ୍ବର 2 ବା ଚିକିତ୍ସା ନମ୍ବର 2: ହରିଡ଼ା, ଶୁଣ୍ଠି ଓ ମୁଥା ଏମାନଙ୍କର ସମ ପରିମାଣ ପୁରୁଣା ଗୁଡ଼ ମିଶାଇ ବଟିକା ତିଆରି କରିବ। ଏହି ବଟିକା ମୁଖରେ ଧାରଣ କରି ରସ ଢୋକିଲେ ପ୍ରବଳ ବେଗରେ ଶ୍ୱାସ ଓ କାଶ ଶାନ୍ତ ହୋଇଥାଏ। ଚିକିତ୍ସା ନମ୍ବର 3: ଗୋଲମରିଚ 2 ତୁଲା, ପିପଲି 1 ତୁଲା, ଡାଳିମ୍ବ ମଞ୍ଜି 8 ତୁଲା, ପୁରୁଣା ଗୁଡ଼ 16 ତୁଲା, ଯବକ୍ଷାର ଅଧା ତୁଲା, ଗୁଡ଼ ଛଡ଼ା ସମସ୍ତ ଚୂର୍ଣ୍ଣ କରି ପରେ ଗୁଡ଼ ମିଶାଇ ଉପଯୁକ୍ତ ପରିମାଣରେ ସେବନ କଲେ ସକଳ ପ୍ରକାର ଅସାଧ୍ୟ ବୈଦ୍ୟମାନଙ୍କ ଦ୍ୱାରା ପରିତ୍ୟକ୍ତ କାଶ ଶାନ୍ତ ହୋଇଥାଏ। ପୁଜ ପଡ଼ୁଥିଲେ ମଧ୍ୟ କାଶ ଶାନ୍ତ ହୋଇଥାଏ। ଚିକିତ୍ସା ନମ୍ବର 4: ଲବଙ୍ଗ 2 ତୁଲା, ଜାଇଫଳ 2 ତୁଲା, ପିପଲି 2 ତୁଲା, ଗୋଲମରିଚ 4 ତୁଲା, ଶୁଣ୍ଠି 32 ତୁଲା ସମସ୍ତ ଚୂର୍ଣ୍ଣ କରି ସର୍ବସମଷ୍ଟିର ସମାନ ଶର୍କରା ମିଶ୍ରିତ କରି ଉପଯୁକ୍ତ ମାତ୍ରାରେ ସେବନ କଲେ କାଶ, ଜ୍ୱର, ଅରୁଚି, ମେହ, ଗୁଳ୍ମ, ଶ୍ୱାସ, ଅଗ୍ନିମାନ୍ଦ୍ୟ, ଗ୍ରହଣୀ ଦୋଷ ଶାନ୍ତ ହୋଇଥାଏ। ଚିକିତ୍ସା ନମ୍ବର 5: ପୁରୁଣା ଗୁଡ଼ ସହିତ ପିପଲି ଚୂର୍ଣ୍ଣ ସେବନ କଲେ କାଶ, ଶ୍ୱାସ, ଅଜୀର୍ଣ୍ଣ, ପାଣ୍ଡୁ, ହୃଦରୋଗ, ଅଗ୍ନିମାନ୍ଦ୍ୟ, ଅରୁଚି ଓ ଜୀର୍ଣ୍ଣ ଜ୍ୱର ପ୍ରଶମିତ ହୋଇଥାଏ। ଚିକିତ୍ସା ନମ୍ବର 6: ବାସଙ୍ଗ ପତ୍ର ରସ 1 ତୁଲା ସାମାନ୍ୟ ମହୁ ମିଶାଇ ଖାଇବ। ଏହାଦ୍ୱାରା କାଶ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 7: ବାସଙ୍ଗ ପତ୍ର ରସରେ ପକ୍ୱ ଘୃତ କାଶନାଶକ ଅଟେ। ଚିକିତ୍ସା ନମ୍ବର 8: ପିପଲି ଚୂର୍ଣ୍ଣକୁ ଘିଅରେ ଭାଜି ସୈନ୍ଧବ ଲବଣ ସହିତ କାଶ ରୋଗୀକୁ ସେବନ କରାଇଲେ କାଶ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 9, ନୀଳପୁଷ୍ପ ବେଗୁନିଆ ପତ୍ର ରସରେ ପକ୍ୱ ଘୃତ କଫଜନକ କାଶ ପାଇଁ ହିତକର ଅଟେ। ଚିକିତ୍ସା ନମ୍ବର 10, ଅଁଳା ଚୂର୍ଣ୍ଣ ଦୁଧ ସହିତ ପାକ କରିବ, ତହିଁରେ ଘିଅ ମିଶାଇ କାଶ ରୋଗୀକୁ ସେବନ କରାଇବ। ପାକ କରିବାର ବିଧି ହେଲା ଅଁଳା ଚୂର୍ଣ୍ଣ 2 ତୋଲା, ଦୁଧ 16 ତୋଲା ଏବଂ ପାଣି 64 ତୋଲା ଏକତ୍ର ପାକ କରି ଦୁଧ ଅବଶେଷ ରଖି ତହିଁରେ ଅଧ ତୋଲା ଗାଈ ଘିଅ ମିଶାଇବ। ଏହିପରି ଭାବରେ ପ୍ରସ୍ତୁତ କରି ସେବନ କଲେ କାଶ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 11, କଫଜ କାଶ ଶ୍ୱାସରେ ଜ୍ୱର ଓ ପାର୍ଶ୍ୱ ବେଦନା ଥିଲେ ଦଶମୂଳ ପାଚନରେ ପିପଲି ପରୀକ୍ଷ କରି ପାନ କଲେ କାଶ ରୋଗ ଦୂର ହୋଇଥାଏ। ଏହା ତ ଥିଲା କାଶ ରୋଗର ଘରୋଇ ଉପଚାର ବିଷୟରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ସ୍ତନରେ ଦୁଧ ହେବା ପାଇଁ ବା ଯେଉଁମାନଙ୍କର ଶିଶୁ ଜନ୍ମ ହେଲା ପରେ ଗୋରସ ହୋଇନଥାଏ ସେହିମାନଙ୍କର ଚିକିତ୍ସା ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।